କାମରେ ଆସୁନି ମାର୍କେଟ କମ୍ପ୍ଲେକ୍ସ। 13 ବର୍ଷ ପରେ ବି ବଣ୍ଟନ ହୋଇପାରିଲାନି ମାର୍କେଟ କମ୍ପ୍ଲେକ୍ସ ଗୃହ। ବେକାରୀ ସମସ୍ୟା ସମାଧାନ ଓ ସାଧାରଣ ଲୋକଙ୍କୁ ରୋଜଗାର ଦେବାକୁ ପୁରୀ କାକଟପୁର ଅସ୍ତରଙ୍ଗ ଓ ଗୋ ବ୍ଲକର ବିଭିନ୍ନ ପଞ୍ଚାୟତରେ ନିର୍ମାଣ ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। 2009 ଫେବୃଆରୀ 26 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ ରଘୁନାଥ ମହାନ୍ତି ଓ କୃଷିମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ। କିନ୍ତୁ ଆଜି ଯାଏଁ ଉଚ୍ଛେଦ ବ୍ୟବସାୟୀଙ୍କୁ ଗୃହ ବଣ୍ଟନ ହୋଇନାହିଁ। ସେପଟେ ବ୍ୟବହାର ହେଉନଥିବାରୁ ଘରର ଅବସ୍ଥା ମଧ୍ୟ ଶୋଚନୀୟ ହେବାକୁ ବସିଲାଣି। ବ୍ୟବସାୟୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନି। ପାଖାପାଖି 15 ବର୍ଷ ହେଲାଣି ମାର୍କେଟ କମ୍ପ୍ଲେକ୍ସ ଗଢ଼ି ଉଠୁଛି ଆଉ ତା'ର ପୁନରାବୃତ୍ତି ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଘର ବି ବଣ୍ଟନ କରାଯାଇନି। କ'ଣ ପାଇଁ ବଣ୍ଟନ କରାଯାଇଛି? ଏଇଟା ସରକାର କ'ଣ କି ଉଦ୍ଦେଶ୍ୟ ନେଇ ମାର୍କେଟ କମ୍ପ୍ଲେକ୍ସ କରାଯାଇଥିଲା ଆଉ କ'ଣ ପାଇଁ ବଣ୍ଟା ହେଇନି? ଏଠି ଯଦି ବଣ୍ଟା ନ ହେଇଛି ତାର ମେଣ୍ଟେନାନ୍ସ ଖର୍ଚ୍ଚ କେମିତି ଚାଲିଛି? ଏଇ ଯେଉଁ କାକଟ ପ୍ରଶାସନ ଯିଏ ଅଛନ୍ତି ଆମ ବିଡ଼ିଓ ତହସିଲଦାରଙ୍କୁ ମୁଁ ଜଣାଉଛି, ଏହାପରେ ତଦନ୍ତ କରନ୍ତୁ ଆଉ ପଦକ୍ଷେପ ନିଅନ୍ତୁ। ନିହାତି ଭାବରେ ଆପଣ ପଦକ୍ଷେପ ନେଲା ପରେ ସାଧାରଣ ଲୋକ ଯିଏ ସାଧାରଣ ଯିଏ ବେପାର ବାଣିଜ୍ୟ କରିବା ପାଇଁ ଚାହିଁବ ତାକୁ ଘରେ ଦିଆଯାଉ। ଇଏ ବିଜୁ ଜନତା ଦଳ ସରକାର ବା ବର୍ତ୍ତମାନ ଯେଉଁ MLA ଅଛନ୍ତି, ତିଆରି ସମୟରେ ଯିଏ MLA ଥିଲେ ବା ବର୍ତ୍ତମାନ ଯିଏ MLA ଅଛନ୍ତି, ଏମାନଙ୍କର ଅପାରଗତା ରହୁଛି, ଇଏ ହେଉଛି ଉଦାହରଣ। ଏବଂ କିଛି ଦଲାଲ ମାନେ ତାକୁ ଦଖଲ କରି ରଖିଛନ୍ତି, ତାଙ୍କଠୁ ବଟି ଆଦାୟ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ବା ଯେଉଁମାନଙ୍କ ଉଦ୍ଦେଶ୍ୟରେ ଇଏ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲା ସେମାନଙ୍କୁ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଇଏ ହେଉଛି ମୁଖ୍ୟ କାରଣ। ତାଙ୍କୁ ଦେଇଦେଲେ ଆଉ ଗୋଟିଏ ଆଦାୟ ହୋଇପାରିବ ନାହିଁ, ଏବଂ ସେ ଯେଉଁ ପଇସା ଦେବେ ସେ ସରକାର ରାଜକୋଷକୁ ଯିବ, ତେଣୁ ନିଜ କବ୍ଜା ଭିତରେ ରଖି ଏବଂ ନିଜେ ତାକୁ ବ୍ୟବହାର କରିକି ଏବଂ ଅନ୍ୟ ଇଏ କରି ତାକୁ ହେଉଛି ବଟି ଆଦାୟ କରୁଛନ୍ତି। ତେଣୁ ତୁରନ୍ତ ସେ ମାର୍କେଟ କମ୍ପ୍ଲେକ୍ସ ହିତାଧିକାରୀମାନଙ୍କୁ ବା ବ୍ୟବସାୟୀମାନଙ୍କୁ ବଣ୍ଟନ କରାଯାଉ ଆମର ଦାବି। ଅସ୍ତରଙ୍ଗ ଓ କାକଟପୁରଠାରେ 2 ମାର୍କେଟ କମ୍ପ୍ଲେକ୍ସକୁ ମାଡ଼ି ବସିଛନ୍ତି କିଛି ମାଫିଆ। ଗୃହ ବଣ୍ଟନ ହୋଇନଥିଲେ ମଧ୍ୟ ମରାମତି ଓ ବିଜୁଳି ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଛି। ବାଲି ଦୋକାନରେ ଘର ବଣ୍ଟା ହୋଇନଥିବା ବେଳେ ମରାମତି ପାଇଁ ଖର୍ଚ୍ଚ ହେଲାଣି 4 ଲକ୍ଷ ଟଙ୍କା। ଏହାଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହେଉଛି। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି କାକଟପୁର ବ୍ଲକ ଅଧ୍ୟକ୍ଷ। ନିଶ୍ଚୟ ଖୁବ୍ ଶୀଘ୍ର ତା'ର ପୁନରାବୃତ୍ତି ହେବ, ସେଥିରେ ମୁଁ ଦେଖିଲି ସେଥିରେ କୌଣସି ଭଡ଼ା ବଟକରା କିଛି ଆଦାୟ ହେଉନି, କିଛି ଲୋକ ତାକୁ ଜବରଦଖଲ ମାଡ଼ି ବସି ଅଛନ୍ତି ଏବଂ ବାଲି ଦୋକାନ ଆଉ କଟକଣାର 2 ମାର୍କେଟ ବନ୍ଦ ଅଛି। ନିଶ୍ଚୟ ଆ ଭିତରେ ତା'ର କିଛି ଆମେ ସୁଧାର ଆଣିବୁ। ମୁଁ ସେଗୁଡ଼ାକ ତ ମାନେ ଫାଇଲ୍ ଗୁଡ଼ାକ ଦେଖିବି, ସେ ସମ୍ବନ୍ଧୀୟ କ'ଣ ଫାଇଲ୍ ଖୋଲାଯାଇଛି, ତାପରେ କେତେ କେତେ ଟଙ୍କା ବନ୍ଦ ରହିକରି ବିଲ୍ କରାଯାଇ ତାକୁ ନିଆଯାଇଛି ତା'ର ନିଶ୍ଚୟ ଅନୁସନ୍ଧାନ କରିବି। ଯଦି ତା'ର କିଛି ସତ୍ୟାସତ ମିଳେ ତାହେଲେ ଜିଲ୍ଲାର କର୍ମକର୍ତ୍ତାଙ୍କ କର୍ଣ୍ଣଗୋଚର କରି ତା ପାଇଁ ଯାହା ଷ୍ଟେପ୍ ନେବା କଥା ନିଆଯିବ। ଗୃହ ବଣ୍ଟନ ପାଇଁ 15 ବର୍ଷ ହେବ ଦାବି ହୋଇଆସୁଥିବା ବେଳେ କେବେ ଏହାର ସମାଧାନ ହେଉଛି ଦେଖିବାକୁ ଅପେକ୍ଷା। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।